ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଟଙ୍କା ଉଠାଣ କରି ବ୍ୟାଗ୍ ଧରି ଜଣେ ବୃଦ୍ଧ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଭାଲୁଡୁଙ୍ଗୁରୀ ଗ୍ରାମର ଦକ୍ଷିଣ ସାହୁ ନାମକ ଜଣେ ବୃଦ୍ଧ ଖପ୍ରାଖୋଲ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ 25,000 ଟଙ୍କା ଉଠାଇ ବ୍ୟାଗ୍ ଧରି ଚାଲି ଚାଲି ନିଜ ଗ୍ରାମକୁ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ତାଙ୍କୁ ପିଛା କରି ଖପ୍ରାଖୋଲ ପ୍ରାଥମିକ ବିଦ୍ୟାଳୟ ନିକଟରେ ଟଙ୍କା ବ୍ୟାଗ୍କୁ ଲୁଟି ନେବାର ପ୍ରୟାସ କରି ବିଫଳ ହୋଇଥିବା ବେଳେ କିଛି ବାଟ ଗଲାପରେ ପୁଣି ଜଣେ ଅଜଣା ବ୍ୟକ୍ତି ମୁହଁରେ କଳା କପଡ଼ା ବାନ୍ଧି ଆସି ବ୍ୟାଗ୍ ଝାମ୍ପି ନେଇ ଫେରାର ମାରିଥିବା ଜଣାପଡ଼ିଛି। ଏନେଇ ବୃଦ୍ଧ ଜଣକ ଥାନାରେ ଅଭିଯୋଗ କରିବା ପରେ ଖପ୍ରାଖୋଲ ପୁଲିସର ଖୋଜାଖୋଜି ଜାରି ରହିଥିବା ଓଆଇସି ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।